ଦେଖ ତମେ ଦୁଇ ଜଣ ସେ ଦୁଇଟା କୁରକୁରି ଯିଏ 1 to 20 ବା 1 to 20 ଯାଏଁ ଗଣିଲା ଭିତରେ ଖାଇଦେବ ତାକୁ ପ୍ରାଇଜ୍ରେ ମିଳିବ ଏଇଟା ଡାର୍କ ଫାଣ୍ଟାସି ଚକୋ ଫିଲ୍ସ 1 2 କାହାର ଫାଷ୍ଟ ସରୁଛି ହେଲା 3 4 5 6 ଯାହାର ଫାଷ୍ଟ ସରିବ ସିଏ ନେବ ପ୍ରାଇଜ୍ ହେଲା 7 8 9 10 ଖାଅ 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 ଫିନିଶ କର ଗୁଗୁ ଫିନିଶ କର ଜଲ୍ଦି ଗୁନି ଫିନିଶ କର ଜଲ୍ଦି 11 12 ଗୁଗୁ ଆଗ ଫିନିଶ କର ନହେଲେ ସେଇଟା ମିଳିବନି ଫିନିଶ କଲେ ସେଇଟା ତୁମର ପ୍ରାଇଜ୍ ହେବ 13 ପାଟିରୁ ବି ଫିନିଶ କରିବାକୁ ପଡ଼ିବ ପାଟିରୁ ବି ପାଟିରେ ବି ରଖିବାକୁ ପଡ଼ିବନି ପାଟିରୁ ଫିନିଶ କରିକି ଆଁ କରିବ ଯିଏ ସେତେବେଳେ ନାହିଁ ଆଉ ନା ଅଛି ପାଟିରୁ ବାଗରୁ ଫିନିଶ କର ଖାଲି ନାହିଁ ଆଉ ଅଛି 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 ଆଉ ନିଅ ଆଉ ଅଛି ଟିକେ ଗୁଣ୍ଡ ଗୁଣ୍ଡ ବି ଖାଇଦିଅ ଭାଇ ଭୁଇ ବେଗି ବେଗି ଆରେ ବା ଗୁଗୁ ତୁମେ ହାରିଗଲ ଦିଦି ପାଟି ଖାଲି ଦିଦି ଆରେ ବା ତାହେଲେ ରୁ ରୁ ନାଇଁ ଚିଟିଂ ନାହିଁ ଚିଟିଂ ନାହିଁ ଦିଦି ଯଦି ଚାହିଁବ ତା ଥିରୁ ତୁମକୁ ଦେବ ଓକେ କାରଣ ତୁମେ ତ ଫେଲ୍ ହେଇଗଲ ପାଟିରେ ଏବେ ବି ଅଛି ଦିଦି ତାହେଲେ ଜିତିଲା ତମେ ପାଟିରୁ ଫିନିଶ କର ଆଉ ତାହେଲେ କହିଦିଅ ଆମର ଇଟିଂ ଚ୍ୟାଲେଞ୍ଜଟା ଯଦି ଭଲ ଲାଗିଲା ଆମ ଭିଡ଼ିଓକୁ ଗୋଟେ କ'ଣ କର ଲାଇକ୍ ଆମ ଭିଡ଼ିଓ କ'ଣ କରିବ ଗୁଗୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଓକେ ତାହେଲେ ଆମ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ବା ଦୁଇଟା ମିଳିଗଲା ନା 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 ଦୁଇ ଜଣଙ୍କର ଦୁଇଟା